ସେପଟେ ଆଜି ରାଜ୍ୟରୁ 3535 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୁଣି ଥରେ ଖୋର୍ଦ୍ଧାରୁ 533 ନୂଆ କେସ୍ ରହିଛି। ସେପଟେ ମୃତ୍ୟୁର ଟ୍ରେଣ୍ଡରେ ଲାଗୁନି ରୋକ, ପୁଣି 44 ଜଣଙ୍କ ଜୀବନ ନେଇଛି ଭାଇରସ। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 3432 ପହଞ୍ଚିଛି। ଗତ 24 ଘଣ୍ଟାରେ ଖୋର୍ଦ୍ଧାରୁ ସର୍ବାଧିକ 5 ଜଣଙ୍କର ମୃତ୍ୟୁ ହୋଇଛି। ସେପରି ଗଞ୍ଜାମ, କଳାହାଣ୍ଡି ଓ ପୁରୀରୁ 4 ଜଣ ଲେଖାଏଁ ମୃତକ ରହିଛନ୍ତି। ଅନ୍ୟ ଜିଲ୍ଲା ଭିତରେ ଯାଜପୁରରୁ 348 ପଜିଟିଭ, କଟକରୁ 320, ବାଲେଶ୍ୱରରୁ 296 ପଜିଟିଭ ରହିଛନ୍ତି। ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ୍ କେସ୍ 47796 ପହଞ୍ଚିଛି।